ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ। ବନ୍ଧୁଗଣ, ବର୍ତ୍ତମାନ ଆଷାଢ଼ ମାସ ଚାଲିଛି। ଜୁଲାଇ 5 ତାରିଖ ହେଉଛି ଆଷାଢ଼ ଅମାବାସ୍ୟା। ହିନ୍ଦୁ ଧର୍ମରେ ଅମାବାସ୍ୟାର ତାରିଖ ଅତ୍ୟନ୍ତ ସ୍ୱତନ୍ତ୍ର ବୋଲି ବିବେଚନା କରାଯାଇଥାଏ। ଏହି ଦିନ ପୂର୍ବପୁରୁଷମାନଙ୍କୁ ନୈବେଦ୍ୟ ଅର୍ପଣ କରାଯାଏ, ସେମାନଙ୍କ ତରଫରୁ ଦାନ ମଧ୍ୟ କରାଯାଇଥାଏ। ଏହା ପୂର୍ବପୁରୁଷମାନଙ୍କ ଠାରୁ ଆଶୀର୍ବାଦ ଆଣିଥାଏ। ଏହା ବ୍ୟତୀତ ଆଷାଢ଼ ମାସର ଅମାବାସ୍ୟାରେ ଭଗବାନ ଶିବ, ଶ୍ରୀହରି, ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କୁ ପୂଜା କରାଯାଇଥାଏ। ଏହା ବ୍ୟତୀତ ଶନି ଏହି ସମୟରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ତେଣୁ ଆଷାଢ଼ ଅମାବାସ୍ୟା ମଧ୍ୟ ଶନିଦେବଙ୍କର ଆଶୀର୍ବାଦ ପାଇବା ପାଇଁ ଏକ ସୁଯୋଗ ଅଟେ। ଏଥର 5 ଜୁଲାଇ 2024 ଆଷାଢ଼ ଅମାବାସ୍ୟାରେ ସମସ୍ତଙ୍କୁ ଆପଣ ପୂଜା କରନ୍ତୁ। ଆହୁରି ମଧ୍ୟ ଆଷାଢ଼ ଅମାବାସ୍ୟା ଉପରେ ଶନି କୁମ୍ଭ ରାଶିରେ ରହି ଶସ ରାଜଯୋଗ ସୃଷ୍ଟି କରୁଛନ୍ତି। ଏହି ଯୋଗ କିଛି ରାଶିର ଲୋକଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହେବ। ତେବେ ବନ୍ଧୁଗଣ, ଚାଲନ୍ତୁ ଆମେ ବର୍ତ୍ତମାନ ଜାଣିବା କେଉଁ ରାଶିର ବ୍ୟକ୍ତିଙ୍କୁ 5 ଜୁଲାଇ 2024 ତାଙ୍କର ଭବିଷ୍ୟତ ଉଜ୍ଜଳ ହେବାକୁ ଯାଉଛି। ପ୍ରଥମରେ ହେଉଛି ମିଥୁନ ରାଶି। ମିଥୁନ ରାଶିର ଲୋକଙ୍କ ପାଇଁ ଆଷାଢ଼ ଅମାବାସ୍ୟା ଉପରେ ସୃଷ୍ଟି ହେଉଥିବା ଶସ ରାଜଯୋଗ ଅତ୍ୟନ୍ତ ଶୁଭ ଅଟେ। ଏହି ରାଶିର ଲୋକମାନଙ୍କ ପାଇଁ ପଦୋନ୍ନତି ପାଇବାର ସମ୍ଭାବନା ରହିଛି। କିଛି ଭଲ ଖବର ଆପଣଙ୍କୁ ମିଳିପାରେ। ଆପଣ ଜୀବନରେ ଆଶ୍ୱସ୍ତି ଅନୁଭବ କରିବେ। ଆପଣ କିଛି ସମୟ ପାଇଁ ପୁରୁଣା ସମସ୍ୟାରୁ ମୁକ୍ତି ମଧ୍ୟ ପାଇବେ। ବିଶେଷ କରି ବ୍ୟବସାୟୀମାନେ ନୂତନ ଉଚ୍ଚତାରେ ପହଞ୍ଚିବେ, ନୂତନ ସମ୍ପର୍କ ମଧ୍ୟ ସୃଷ୍ଟି ହେବ। ଦ୍ୱିତୀୟରେ ହେଉଛି ମକର ରାଶି। ଆଷାଢ଼ ଅମାବାସ୍ୟାରେ ଶନିଦେବ ମକର ରାଶିର ଲୋକଙ୍କ ପ୍ରତି ବିଶେଷ ଦୟାଳୁ ହେବାକୁ ଯାଉଛନ୍ତି। ଶନି ହେଉଛନ୍ତି ମକର ରାଶିର ସ୍ୱାମୀ ଗ୍ରହ। ଏହା ଲୋକଙ୍କର ଭାଗ୍ୟକୁ ଉଜ୍ଜଳ କରିବ। ଆପଣ ଭଲ ଖବର ମଧ୍ୟ ପାଇପାରନ୍ତି, ଆର୍ଥିକ ଲାଭ ହେବ। ଆପଣ ନିଶ୍ଚିନ୍ତ ଭାବରେ କାର୍ଯ୍ୟାଳୟରେ ସମସ୍ତଙ୍କ ଠାରୁ ସହଯୋଗ ପାଇବେ। ଆପଣଙ୍କର ଭଲ ସମୟରେ ଦିନ ଅତିବାହିତ ହେବ। ତୃତୀୟରେ ହେଉଛି କୁମ୍ଭ ରାଶି। ଶନି ମଧ୍ୟ କୁମ୍ଭ ରାଶିର ସ୍ୱାମୀ ଗ୍ରହ ଅଟନ୍ତି। ଆହୁରି ମଧ୍ୟ ଶନି ବର୍ତ୍ତମାନ କୁମ୍ଭରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଆଷାଢ଼ ଅମାବାସ୍ୟା ଦିନ ଶନି କୁମ୍ଭରେ ରହି ଶସ ରାଜଯୋଗ ଗଠନ କରିବେ। ଏହି ରାଶିର ଲୋକଙ୍କୁ ବହୁତ ଲାଭ ଦେବ। ଆପଣ କଠିନ ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ଆପଣ ଏକ ନୂତନ ଚାକିରିର ଅଫର୍ ପାଇପାରନ୍ତି। ଘରେ ଖୁସିର ସମୟ ଆପଣ ବିତାଇବେ। ଆପଣଙ୍କ ଜୀବନରେ ଯାହା ବି କିଛି ଧନର ସମସ୍ୟା ରହିଥିଲା ତାହା ସବୁ ଦୂରେଇ ଯିବ। ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣଙ୍କର ଜୀବନରେ ପୁଣି ଧନ ଧାନ୍ୟ ପୁରି ଉଠିବ। ଚତୁର୍ଥରେ ହେଉଛି କର୍କଟ ରାଶି। ଏହି କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ସମୟ ଅନୁକୂଳ ରହିବ, ଯେଉଁଥିପାଇଁ ଜୀବନରେ ଆପଣଙ୍କର ଉନ୍ନତି ଆସିବ। ବ୍ୟବସାୟୀମାନେ ଆର୍ଥିକ ଲାଭ ପାଇବେ। ବୈବାହିକ ଜୀବନ ଆପଣଙ୍କର ସୁଖମୟ ହେବ। ବିବାହ ପାଇଁ ଆପଣ ଚିନ୍ତିତ ଯେଉଁମାନେ ଅଛନ୍ତି ସେମାନେ ବିବାହର ନୂଆ ପ୍ରସ୍ତାବ ପାଇପାରନ୍ତି। ବିନିଯୋଗରୁ ଆର୍ଥିକ ଭାବେ ଲାଭବାନ ହେବେ। ପରିବାରର ସଦସ୍ୟଙ୍କ ସହିତ ସମ୍ପର୍କ ଆପଣଙ୍କର ପୂର୍ବ ଅପେକ୍ଷା ଭଲ ରହିବ। ଧନୁରାଶି। ଧନୁରାଶିର ଲୋକଙ୍କ ପାଇଁ ଏହି ରାଜଯୋଗ ଅତ୍ୟନ୍ତ ଲାଭଦାୟୀ ପ୍ରମାଣିତ ହେବ। ଆପଣଙ୍କର ଆର୍ଥିକ ଲାଭ ହେବ। ବ୍ୟବସାୟ ଓ ଚାକିରି କ୍ଷେତ୍ରରେ ଅଗ୍ରଗତି ହେବ। ପ୍ରେମୀ ଯୁଗଳ ପ୍ରେମ ସମ୍ପର୍କରେ ସଫଳତା ପାଇବେ। ବ୍ୟବସାୟରେ ଉନ୍ନତି ହେବ। ଆପଣଙ୍କୁ ବିପୁଳ ଲାଭ ମଧ୍ୟ ମିଳିବ। ଆପଣଙ୍କର ଆୟ ବଢ଼ିବ। ଆପଣଙ୍କର ବୈବାହିକ ଜୀବନ ସୁଖମୟ ହେବ। ମେଷରାଶି। ମେଷରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅତ୍ୟନ୍ତ ଶୁଭଫଳଦାୟୀ ହେବ। ଆପଣଙ୍କୁ କୌଣସି ଶୁଭ ସମାଚାର ମଧ୍ୟ ମିଳିବ। ଚାକିରି କ୍ଷେତ୍ରରେ ଆପଣଙ୍କର ପଦୋନ୍ନତି ସହିତ ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିବ। ବେରୋଜଗାରୀଙ୍କୁ ନୂତନ ଚାକିରି ମିଳିବ।
ପରିବାରରେ ସୁଖ ସମୃଦ୍ଧି ଆପଣଙ୍କର ବୃଦ୍ଧି ପାଇବ। ପୈତୃକ ସମ୍ପତ୍ତିରୁ ଆପଣଙ୍କୁ ଲାଭ ମିଳିବ। ନିବେଶରୁ ଆପଣଙ୍କୁ ହଠାତ୍ ଲାଭ ମିଳିବ। ଦୀର୍ଘ ଦିନରୁ ଲାଗି ରହିଥିବା ସମସ୍ୟା ଆପଣଙ୍କର ଦୂର ହେବ। ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବ। ନୂତନ ଯାନ ତଥା ଜମି କିଣିବା ନେଇ ଆପଣଙ୍କର ଯୋଗ ରହିଛି। ବିବାହକୁ ନେଇ ଲାଗି ରହିଥିବା ସମସ୍ୟା ମଧ୍ୟ ଆପଣଙ୍କର ଦୂର ହୋଇଯିବ। ଧାର୍ମିକ କାର୍ଯ୍ୟ ପାଇଁ ଆପଣ ମନ ବଳାଇବେ। ବୈବାହିକ ଜୀବନରେ ମଧୁରତା ଆପଣଙ୍କର ଆସିବ। ଆଶା କରୁଛି ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିହାତି ରୂପରେ ଭଲ ଲାଗିଥିବ। ଯଦି ଆପଣଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଛି ତେବେ ଗୋଟେ ଲାଇକ୍ କରିବାକୁ ଭୁଲନ୍ତୁନି। ଅନ୍ୟମାନଙ୍କ ସହିତ ସେୟାର କରିନିଅନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖି କମେଣ୍ଟ କରିଦିଅନ୍ତୁ। ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ଆଜି ପର୍ଯ୍ୟନ୍ତ, ଦୟାକରି ଆଜି ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏବଂ ଜାଣିବା ପାଇଁ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।